ଦେଖନ୍ତୁ, ଆଗାମୀ ବିଗତ ଦିନରେ ସେଠି ଜଣେ ବିଧାୟକ ଥିଲେ, ଏଥର ବି ସେ ସେଠି ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। ନିଶ୍ଚିତ ଭାବରେ ଯଦି ଜଣେ ଇଲେକ୍ସନର ଇଲେକ୍ସନ ଲଢ଼ିବ, ଇଲେକ୍ସନ ଫେସ୍ କରିବ, ସାମ୍ନାରେ ଯିଏ ଥାଉ ତାଙ୍କ ସାଙ୍ଗରେ ଲଢ଼ିବାକୁ ପଡ଼ିବ ଏବଂ ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ଏଇ ଏଇଟା ମୁଁ ବ୍ରେକ୍ କରିବିନି, ଏଇଟା ଲୋକ ବ୍ରେକ୍ କରିବେ, ଏଇଟା ଜନତା ବ୍ରେକ୍ କରିବେ, ଏଇଟା ପବ୍ଲିକ ବ୍ରେକ୍ କରିବେ। ଯେଉଁମାନେ ଭୋଟର, ସେଠିକାର ଭୋଟର ସେମାନେ ବ୍ରେକ୍ କରିବେ। କାରଣ ସମସ୍ତେ ମନ ବାନ୍ଧି ସାରିଲେଣି, ସମସ୍ତେ କୋଉଠି ନା କୋଉଠି ଜାଣିସାରିଲେଣି ଯେ ଆଗାମୀ ଦିନରେ ତାଙ୍କ ଭବିଷ୍ୟତ କ'ଣ ହେବାକୁ ଯାଉଛି, ଏବଂ ଯଦି ସେମାନେ ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିବେ, ଏକ ବିକଶିତ ଓଡ଼ିଶା ପାଇଁ ଚିନ୍ତା କରିବେ, ତାହେଲେ ନିଶ୍ଚୟ ସମସ୍ତେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଦୁଇଟି ବଟନ ପଦ୍ମ ଫୁଲର ଛିଟିକି ଓଡ଼ିଶାରେ ବିଜେପି ସରକାର ହେବ ଏବଂ ସାଂସଦ ବି ବିଜେପି ମୋର। ଦେଖନ୍ତୁ, ସର୍ବପ୍ରଥମେ ମୋର ଇଚ୍ଛା ହଉଛି, ମୁଦ୍ଦା ତ ନିହାତି ଭାବରେ ସେଠି ଅଛି, ନିହାତି ଭାବରେ ତ ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ଭେଟିବି, ବହୁତ କଥା ଶୁଣିବାକୁ ମିଳିବ, ବହୁତ କଥା ମୁଁ ଶୁଣିବି ମଧ୍ୟ। ମୋର ସର୍ବପ୍ରଥମେ ଇଚ୍ଛା ହଉଛି ଯେ ପ୍ରଥମେ ଯୋଉ ଜାଗାକୁ ମୁଁ ଯାଉଛି, ମୁଁ ପ୍ରତ୍ୟେକଟି ଲୋକକୁ ସେଠି ଚିହ୍ନେ, ବାଇ ନେମ୍ ଚିହ୍ନେ, ପ୍ରତ୍ୟେକଟି ବିଜେପି କର୍ମୀକୁ ବାଇ ମୁଁ ନେମ୍ ମୁଁ ଜାଣିବାକୁ ଚାହୁଁଛି। ଏଇଟା ହିଁ ହବ ମୋର ପ୍ରଥମ ମୁଦ୍ଦା, ପ୍ରଥମ ଇଚ୍ଛା। ଧନ୍ୟବାଦ।